ଏକ ଥଣ୍ଡା ଦିନରେ ବହୁତ ଥଣ୍ଡା ସକାଳ ଥିଲା। ବାତାସ ଶୀତଳ, ଜଙ୍ଗଲ ଶାନ୍ତ ଏବଂ ଗଛମାନେ କୁହୁଡ଼ିରେ ଢାଙ୍କି ହୋଇଯାଇଥିଲେ। ଗଛର ଡାଳି ଉପରେ ବସି ଛୋଟ ଛୋଟ ପକ୍ଷୀମାନେ ମନେ ମନେ କାମୁଡ଼ି କାମୁଡ଼ି ଗରମ ଖୋଜୁଥିଲେ। ତାଙ୍କ ଡେଣା ବୁକୁରେ ଲଗାଇ ସେମାନେ ଏକାଠି ହେଲେ ଏବଂ ହାଲକା ସ୍ୱରରେ କହିଲେ, ଆହା, ଯଦି ଆମେ ମଣିଷ ହୋଇଥାନ୍ତୁ, ତାହେଲେ ଆମକୁ ଏତେ ଥଣ୍ଡା ହୋଇନଥାନ୍ତା। ମଣିଷମାନେ ଗରମ କପଡ଼ା ପିନ୍ଧନ୍ତି, ଘରେ ନିଆଁ ପୋଡ଼ନ୍ତି, କୋଉଠି ଥଣ୍ଡା? ପକ୍ଷୀମାନେ ଆକାଶକୁ ଚାହିଁଲେ। କାହିଁକି କେଜାଣି ମନେହୁଏ ସୂର୍ଯ୍ୟ ବାହାରିପାରେ। ଅଳ୍ପକେ ଆକାଶରେ କଳାମେଘ ଉଠିବାକୁ ଲାଗିଲା, ଆଉ ସେତେବେଳେ ସୁନା ରୂପ ଆକାଶରେ ଏକ ଖଣ୍ଡ ସୂର୍ଯ୍ୟ ଆଲୋକ କଣ୍ଟିଆର ପରି ତିରିକି ଆସିଲା। ସେମାନେ ଡେଣା ଫେଲାଇ କହିଲେ, କେତେ ସୂର୍ଯ୍ୟ ଆସିଲା! ସେମାନେ ଉଡ଼ି ଉଡ଼ି ଗଛର ଶୀର୍ଷରେ ଗଲେ, ଯେଉଁଠାରେ ସୁନାର କିରଣ ପଡ଼ିଥିଲା। ସୂର୍ଯ୍ୟର ନରମ କିରଣ ସେମାନଙ୍କ ଡେଣାକୁ ସ୍ପର୍ଶ କଲା ଆଉ ଧୀରେ ଧୀରେ ସେମାନଙ୍କ ଥଣ୍ଡା ଦୂର ହେଲା। ପକ୍ଷୀମାନେ ହସି ବୋଲିଲେ, ମଣିଷ ହେଇବା ଦରକାର ନାହିଁ। ପ୍ରକୃତି ଆମକୁ ଆମର ପଥ, ଆମର ଆକାଶ, ଆମର ଆଲୋକ ସବୁକିଛି ଦେଇଛି। ଏଭଳି କରି ସୂର୍ଯ୍ୟଙ୍କ ଗରମ ଦିନ ସାଥେ ସେଇ ଶୀତଳ ଦିନଟି ପକ୍ଷୀମାନଙ୍କର ସୁଖର ଦିନ ହୋଇଗଲା।